ସକାଳୁ ସକାଳୁ ମୋ ମମି ଆଜି କହିଲା ତୁ କ'ଣ ଖାଲି ନୂଆ ଶାଢ଼ୀ ପିନ୍ଧିବୁ, ମୋ କାହ୍ନା କ'ଣ ନୂଆ ଡ୍ରେସ୍ ପିନ୍ଧିବନି। ସେଥିପାଇଁ ସବୁ କାମ ଛାଡ଼ିକି ପ୍ରଥମେ ଯାଇକି କାହ୍ନା ପାଇଁ ଗୋଟେ ନୂଆ ଡ୍ରେସ୍ ସିଲେଇ କରି ଆଣିଥିଲି। ପଛରେ ଏଇ ଯେଉଁ ଚିତ୍ରଟି ଦେଖୁନାହାନ୍ତି, ବାହାଘର ଆଗରୁ ୟାକୁ ବସିକି ମୁଁ କରିଥିଲି। ଭଲ ତ ହେଇନି, କିନ୍ତୁ ତଥାପି କମେଣ୍ଟରେ କୁହନ୍ତୁ କେମିତି ଲାଗୁଛି। ଆଉ ଏଇ ଯେଉଁ ଚଢ଼େଇ ଗୁଡ଼ିକ ଫରଫର ହେଇକି ଉଡ଼ୁଛନ୍ତି, ୟାକୁ ମଧ୍ୟ ମୁଁ ହିଁ କରିଥିଲି। ଇଏ ବି କେମିତି ହେଇଛି କମେଣ୍ଟରେ ନିଶ୍ଚୟ କହିବେ। କାହ୍ନାର ଡ୍ରେସ୍କୁ ଟିକେ ଭଲ ଭାବେ ଦେଖନ୍ତୁ ତ, ବ୍ଲୁ କଲର୍ରେ ଏଇ ଯେଉଁ ମିରର ଲଗା ଲେସ୍ କେତେ ସୁନ୍ଦର ଲାଗୁଛି ନା। ମୋ କାହ୍ନା ଦେହକୁ ବ୍ଲୁ କଲର୍ ବହୁତ ମାନିଥାଏ। ଉପର ବେଳେ ମୁଁ ଯିବା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଥିଲା। ମମି ନିମିକି ଛାଣୁଥିଲା ଆଉ ବାଙ୍କୁଲି ଦେଇ ଆମର ତାକୁ କାମରେ ସାହାଯ୍ୟ କରୁଥିଲେ। ଇଏ ସବୁ ହେଉଛି ମୋର ଗଛ। ଯେତେବେଳେ ମୁଁ ଘରକୁ ଆସିଥାଏ, ଯେତେବେଳେ ଅଟୋରେ ଯାଏ, ସେତେବେଳେ କିଛି ନା କିଛି ଗଛ ନେଇକି ଯାଏ। ଆଜି ମଧ୍ୟ କିଛି ଗଛ ନେଇକି ଯାଉଛି। ଆସିଲା ବେଳେ ତ 2ଟା ବ୍ୟାଗ୍ ଧରିକି ଆସିଥିଲି, କିନ୍ତୁ ଗଲାବେଳେ ଅଟୋ ଫୁଲ୍ କରିକି ଜିନିଷ ନେଇକି ଯାଉଛି। ସେ ଯାହା ବି ହେଉନା କାହିଁକି, ଅଟୋ ତ ଫୁଲ୍ ହେଇଛି ନା। ମୁଁ ଆଉ ମୋ କାହ୍ନା ଅଟୋରେ ବସି ଯାଇକି ପହଞ୍ଚି ଯାଇଥିଲୁ ମୋ ଶାଶୁ ଘରେ। ଆଉ ସେଇଠି ପହଞ୍ଚିକି ସବୁ ଜିନିଷ ଗୁଡ଼ିକୁ ଯେଝା ଯେଝା ଜାଗାରେ ରଖିଦେଇଥିଲି। ତାପରେ ଦେଖିଲା ବେଳକୁ ଏତେ ସାରା ପାର୍ସଲ ଗଦା ହେଇଛି। ସେମିତିରେ ମୁଁ ତ ଝାଳରେ ବୁଡ଼ିଗଲିଣି। ଏତେ ସାରା ପାର୍ସଲ ଖୋଲିବି କେତେବେଳେ କେଜାଣି। ତଥାପି ଧୀରେ ଧୀରେ କରିକି ପାର୍ସଲ ଗୁଡ଼ାକୁ ମୁଁ ଖୋଲି ଦେଇଥିଲି। ଅଳ୍ପ କିଛି ପାର୍ସଲ ହିଁ ଖୋଲିଥିଲି, ସବୁ ଖୋଲିବା ପାଇଁ ବିଲକୁଲ ବି ପେସେନ୍ସ ନଥିଲା। ପ୍ରଥମେ ଏଇ ଚୁଡ଼ି ବାକ୍ସଟିକୁ ଖୋଲିଥିଲି, ଯାହାକି ମୋତେ 250 ଟଙ୍କା ଭଳି ପଡ଼ିଥିଲା। ଠିକ୍ ସେ ପ୍ରାଇସ୍ ମନେ ନାହିଁ। ଆଉ ବହୁତ ଭଲ ହେଇଥିଲା, କିନ୍ତୁ ଆଉ ଟିକେ ଭଲ ହେଇପାରିଥାନ୍ତା। ତାପରେ ଖୋଲିଥିଲି ଏଇ ଯେଉଁ ଚେନ୍ ଗୁଡ଼ିକ ଦେଖୁଛନ୍ତି, ଏଥିରେ ମୁଁ ପର୍ସ ସବୁ ବନେଇବି, ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ୟାର କ୍ୱାଲିଟି ମଧ୍ୟ ବହୁତ ଭଲ ଥିଲା। ତାପରେ ଗୋଟେ ପାର୍ସଲ ଆସିଥିଲା, ଯେଉଁଥିରେ କି କୁର୍ତ୍ତୀ ସେଟ୍ ଥିଲା। ଯେଉଁ କୁର୍ତ୍ତୀ ସେଟ୍ରେ କି 2ଟା କୁର୍ତ୍ତୀ, ଗୋଟେ ପ୍ୟାଣ୍ଟ ଆଉ ଗୋଟିଏ ଦୁପଟ୍ଟା ଥିଲା। ତ ଇଏ ହେଉଛି 2ଟା ଡ୍ରେସ୍, ଯାହାର କ୍ୱାଲିଟି କି ବହୁତ ଭଲ ଥିଲା। ପ୍ୟାଣ୍ଟର କ୍ୱାଲିଟି ଭଲ ଅଛି, ଆଉ ଯେଉଁ ଦୁପଟ୍ଟା ବା ଚୁନି ତାର ମଧ୍ୟ କ୍ୱାଲିଟି ବହୁତ ହି ଭଲ ଥିଲା। ତ ଏଇ ଯେଉଁ ପୁରା ସେଟ୍ଟା ମୋତେ 450 ଟଙ୍କା ଭଳି ଏମିତି ପ୍ରାଇସ୍ରେ ମିଳିଥିଲା। ଆହୁରି ବହୁତ ସାରା ପାର୍ସଲ ରହିଲାଣି ଦେଖନ୍ତୁ। ୟାକୁ କିନ୍ତୁ ଆଉ ଏବେ ଖୋଲିବାର ବିଲକୁଲ ବି ମୋର ପେସେନ୍ସ ନାହିଁ। ଭାବିଥିଲି ଟିକେ ଶୋଇପଡ଼ିବି, କିନ୍ତୁ ସେତେବେଳେ ଏଇ ଯେଉଁ ମ୍ୟାରେଜର ପେଣ୍ଡିଂ ଗିଫ୍ଟଟା ନେଇକି ଏଇ ମ୍ୟାଡ଼ାମ୍ ଜଣକ ଆସିଥିଲେ। ତାର କିଛିଟା ଲାଇଟ୍ ପ୍ରୋବ୍ଲେମ୍ ଥିଲା, ତାକୁ ନେଇକି ସଜାଡ଼ିକି ସେ ପୁଣି ଆଣିକି ଦେଇଛନ୍ତି। ବାହାଘର ଆସିକି ମୋର ବର୍ଷେ ପୁରୀ ଯିବ, କିନ୍ତୁ ବର୍ଷେ ପରେ ସେ ଯେଉଁ ଦୋକାନୀବାଲାଟା ତାଙ୍କ କଥା ଶୁଣିକି ସଜାଡ଼ିକି ଦେଇଛି। ଚୁଡ଼ିର ବକ୍ସ ଦେଖିକି ଆଉ ତ ସମ୍ଭାଳି ହେଲାନି, ସେଥିପାଇଁ ଚୁଡ଼ି ଗୁଡ଼ାକୁ ସବୁ ସଜାଡ଼ିକି ରଖିଦେଇଥିଲି। ବକ୍ସରେ ସବୁ ଡିଜାଇନ୍ ବାଲା ଚୁଡ଼ି ରଖିଥିଲି, ଆଉ ନର୍ମାଲ୍ ଚୁଡ଼ି ଗୁଡ଼ିକ ସେମିତି ହିଁ ଯେଉଁଠି ଥିଲା ସେଇଠି ରହିବା ପାଇଁ ଦେଇଥିଲି। ମୋର ତ ଆଉ ପେସେନ୍ସ ନାହିଁ, ମୁଁ ଚାଲିଲି ଶୋଇବି। ଆପଣ ସବସ୍କ୍ରାଇବ୍ କରିକି ଯିବେ।